ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ରୋଇ ମାଛ ଦେଶୀ ଷ୍ଟାଇଲରେ ରୋଷେଇ କରିବା ଏବଂ କେମିତି ରୋଷେଇ କରିବା ପ୍ରଥମେ ଆମେ ଦେଖି ନେବା। ପ୍ରଥମେ ଆମେ ବଜାର ଯାଇଥିଲୁ। ବଜାରରୁ ଆମେ ଦେଶୀ ନଈ ରୋଇ ମାଛ ପାଇଲୁ, ଯେଉଁଟାକି ପାଖାପାଖି 3 ରୁ 4 କେଜି ଓଜନର ଥିଲା। ଆମେ ସେ ଦୋକାନୀ ଭାଇନାକୁ କହିଲୁ ଯେ 1 କେଜି ରୋହି ଦେବା ପାଇଁ। ସେ 1 କେଜି ରୋହି ମାଛ ଲାଞ୍ଜ ସାଇଡ଼୍ରୁ ଗୋଲ ଗୋଲ ପିସ୍ କରିକି ଭଲସେ କାଟି ନେଲେ ଏବଂ ଆମକୁ 280 ଟଙ୍କା କେଜିରେ ଆମକୁ 1 କେଜି ରୋହି ମାଛ ଦେଲେ। ଆମେ ତାକୁ ଆଣିଲା ପରେ ଭଲ ଭାବରେ ଧୋଇ ନେଲୁ। ଭଲ ଭାବରେ ଧୋଇ ସାରିଲା ପରେ ମାଛକୁ ଭଲସେ ଧୋଇ ନେଲେ ମାଛ ବହୁତ ମିଠା ଲାଗେ। ତେଣୁ ମାଛକୁ ଯେତେ ଭଲସେ ଧୋଇ ନେବ, ଧୋଇ ସାରିଲା ପରେ ହଳଦୀ ଲୁଣ ଦେଇ ତାକୁ ଟିକେ ଗୋଳେଇ ନେବ ଏବଂ ତାକୁ ଲେମ୍ବୁ ଟିକେ ଚିପୁଡ଼ିଲେ ମାଛ ଭଲ ଫ୍ରାଏ ହେଇଥାଏ। ତେଣୁ ଆମେ କ'ଣ କରିବା ନା, ତାକୁ ଡିପ୍ ଫ୍ରାଏ କରିବାନି, ଅଳ୍ପ ହାଲକା ଫ୍ରାଏ କରିବା। ମାନେ ଯେହେତୁ ଦେଶୀ ରୋହି ମାଛ, ସେ ଡିପ୍ ଫ୍ରାଏ କଲେ କ'ଣ ହେବ ନା, ତା'ର ଟେଷ୍ଟ ଭଲ ଆସିବନି। ତେଣୁ ଆମେ କ'ଣ କରିବା, ମାଛ ଗୁଡ଼ିକ ପ୍ରଥମେ ଭଲସେ ଭାଜି ନେବା, ଯେଉଁଟାକି ହାଲକା ବ୍ରାଉନ୍ କଲର୍ ହେଇ ଆସିବ। ଆମେ ତାକୁ କାଢ଼ି ନେବା। ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ଅଲଗା ଜାଗାକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ, ଯେହେତୁ ଆଜି କରେଣ୍ଟ ନଥିଲା, ତେଣୁ ଆମେ ଅଦା ରସୁଣ ପେଷ୍ଟ କରିପାରିଲୁନି। ତାକୁ ଆମେ କ'ଣ କରିଥିଲୁ ନା, କୁଟି ଦେଇଥିଲୁ, ମାନେ ଛୋଟ ଛୋଟ କରିଦେଇଥିଲୁ ଅଦା ରସୁଣକୁ ଏବଂ ପିଆଜକୁ 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ କାଟି ନେଇକି ରଖିଥିଲୁ। ଏବଂ ଆମେ କ'ଣ କରିଥିଲୁ ନା, ଏଥିରେ ବେଶୀ ତେଲ ୟୁଜ୍ କରିନୁ, ବାସ୍ ଅଳ୍ପ ତେଲରେ ଆମେ ଏଇ ମାଛ ପ୍ରସ୍ତୁତ କରିଛୁ। ମାଛ ପ୍ରସ୍ତୁତ କରିବା ପୂର୍ବରୁ ଆମେ ଗୋଟା ଗରମ ମସଲା ଦେଇକି ତେଲରେ ପକାଇକି ତାକୁ ଫ୍ରାଏ କରିନେଇଛୁ। ତାପରେ ଆମେ ପିଆଜ ପକାଇଛୁ। ପିଆଜ ଯେତେବେଳେ ଆମର ବ୍ରାଉନ୍ କଲର୍ ହୋଇ ଆସିଲା, ତାପରେ ଆମେ ଯେଉଁ ବଟା ମସଲା ବା ଛେଚା ମସଲା ରଖିଥିଲେ, ଛେଚା ଅଦା ରସୁଣ ପକାଇକି ଆମେ କ'ଣ କଲୁ ନା, ତାକୁ ମଧ୍ୟ ବ୍ରାଉନ୍ କଲର୍ ହେବା ଯାକେ ଭାଜିଲେ। ବ୍ରାଉନ୍ କଲର୍ ହେଲା ପରେ ତାପରେ ଆମେ ଟମାଟୋ ଛୋଟ ଛୋଟ କରି କାଟିକି ରଖିଥିଲୁ। ଟମାଟୋ 200 ଗ୍ରାମ୍ ଭିତରେ ଟମାଟୋ ଦେବ। ବେଶୀ ଟମାଟୋ ଦେଲେ ମାଛ ଖଟା ହେଇଯିବ। ତେଣୁ ଏଇ ଛେଚା ଅଦା ରସୁଣର ଟେଷ୍ଟ ତରକାରୀରେ ବହୁତ ଭଲ ଆସିଥାଏ ଏବଂ ତା ସହିତ ଏ ଯେଉଁ ଛେଚା ଅଦା ରସୁଣ ଆଉ ଟମାଟୋ, ଏହାର ମିକ୍ସଟା ବହୁତ ଭଲ ଲାଗେ ମାନେ ମାଛ ତରକାରୀରେ। ଏବଂ ଆମେ ବେଶୀ ତେଲ ମଧ୍ୟ ୟୁଜ୍ ଏତେ ନାହିଁ, ବାସ୍ ଯେତିକି ମସଲା ଭାଜି ହେବ ସେଇ ଅନୁସାରେ ଆମେ ତେଲ ୟୁଜ୍ କରିଥିଲୁ। ଏବଂ ଏହାକୁ ଭଲସେ ଭାଜି ସାରିଲା ପରେ ଯେତେବେଳେ କଲର୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ମାନେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଗୋଟେ ପେଷ୍ଟ, ମାନେ ଗରମ ପାଣିରେ ତାକୁ ଆଗରୁ ଗୋଳେଇ ଦେଇଥିଲୁ, ଯେଉଁଟାକି ମସଲା ପକାଇଲା ବେଳେ ଆଉ ମାନେ ଫିଟିବାକୁ ତା ଦେହରେ ମିକ୍ସ ହେବା ପାଇଁ ଆଉ ଲେଟ୍ ହେବ ନାହିଁ। ତେଣୁ ଏଟାକୁ ଆମେ ଗୋଳେଇକି ତା ଦେହରେ ଦେଇଥିଲୁ। ଏଥିରେ ମାଛ ମସଲା ପରିବର୍ତ୍ତେ ମୁଁ ମଟନ୍ ମସଲା ୟୁଜ୍ କରିଥିଲି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସେ ମଟନ୍ ମସଲାରେ। ଏଇ ମାଛଟାକୁ ଟିକେ ପ୍ରସ୍ତୁତ କଲେ, ଯେହେତୁ ଦେଶୀ ମାଛ ଅଛି, ଆମେ ବେଶୀ ଇଏ ନକରି ଆମେ ଆଳୁ ମଧ୍ୟ ଭାଜିକି ତୁମେ ଦେଇପାରିବ। ଏହାକୁ ଆମେ କଞ୍ଚା ଆଳୁ, ମାନେ ନୂଆ କଞ୍ଚା ଆଳୁ ବଜାରରେ ମିଳିଲା, ସେ କଞ୍ଚା ଆଳୁ ଆଣିକି ଆମେ କାଟିକି ପକାଇଥିଲୁ। ମୁଁ କହିଛି ଦେଶୀ ଷ୍ଟାଇଲରେ ଆମେ ରୋଷେଇ କରୁଛୁ, ଯେମିତି ଦେଶୀ ଷ୍ଟାଇଲ ଅନୁସାରେ ଆମେ ଆଳୁକୁ ମଧ୍ୟ କଷିଥିଲୁ ମସଲା ଧିରେ କିଛି ସମୟ କଷିଲା ପରେ ଆମେ ପାଣି ଆଡ଼୍ କରିଥିଲୁ। ପାଣି ତୁମେ ନିଜ ଇଚ୍ଛା ଅନୁସାରେ ଦେବ। ଯେହେତୁ ଆମେ ଭଲ ଲାଗେ ଆମକୁ ପାଣି, ମାନେ ଟିକେ ଝୋଳ ରହିବା ନିହାତି ଦରକାର, ତେଣୁ ଆମେ ଆମ ଅନୁସାରେ ଆମେ ପାଣି ଦେଇଥିଲୁ। ତା ଦେହରେ ସଲ୍ଟ ମଧ୍ୟ ଆଡ଼୍ କରିବ, ନିଜେ ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରିବ। ଏବଂ ଏହାପରେ କିଛି ସମୟ ପରେ ଆଳୁ ସିଝି ସାରିଲା ପରେ ମାଛ ମୁଣ୍ଡ ଏବଂ ଲାଞ୍ଜକୁ ଆମେ ପ୍ରଥମେ ଆଡ଼୍ କରିଦେଇଥିଲୁ ଅଧା ଆଳୁ ସିଝିଲା ବେଳେ। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଆଳୁ ସିଝିଗଲା, ଆମେ ସେତେବେଳେ କ'ଣ କରିଥିଲୁ ନା, ସବୁଯାକ ମାଛ ଗୁଡ଼ିକୁ ଦେଇ 1ରୁ 2 ମିନିଟ୍ ଫୁଟେଇ ନେଇଥିଲୁ। ଆକୁ ଫୁଟେଇ ନେଲା ପରେ ଆମେ କ'ଣ କରିଥିଲୁ ନା, ତରକାରୀକୁ କିଛି ଧନିଆ ପତ୍ର ଆଡ଼୍ କରି ତାକୁ କାଢ଼ି ନେଇଥିଲୁ ଏବଂ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବା ପାଇଁ ଛାଡ଼ିଲେ ଖାଇଲେ କ'ଣ ହେବ ନା, ମାଛର ପ୍ରକୃତ ଟେଷ୍ଟଟା ଜଣାପଡ଼ିବ। ଗରମରେ କିଛି ଟେଷ୍ଟ ରୋହି ମାଛର ଜଣାପଡ଼େ ନା।